ରାଧା ଗୋବିନ୍ଦ ଫାଉଣ୍ଡେସନର ପକ୍ଷରୁ ହାବେଳେଶ୍ୱର ପଞ୍ଚାୟତ ଶାଳବଣିଠାରେ ଏକ ମାଗଣା ସିଲାଇ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପଞ୍ଚାନନ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଭାନୁପ୍ରଭା ହାଇସ୍କୁଲ ଜମ୍ଭରାର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ରଣା ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳର ମହିଳାମାନେ କୌଣସି କାମଧନ୍ଦା ପାଇପାରୁ ନଥିବା ବେଳେ କିପରି ସେମାନେ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଏହି ତାଲିମ କେନ୍ଦ୍ର ଖୋଲାଯାଇଥିବା ଅଧ୍ୟକ୍ଷ ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଶିକ୍ଷୟିତ୍ରୀ ପିଙ୍କି ପଲେଇ ଓ ଶିକ୍ଷକ ବିନ୍ଦୁ ବସନ୍ତିଆ ଛାତ୍ରୀମାନଙ୍କୁ ସିଲେଇ ତାଲିମ ପ୍ରଦାନ କରିଥିଲେ। 40 ଜଣ ଛାତ୍ରୀ ତାଲିମ ନେବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ରାଧାଗୋବିନ୍ଦ ଫାଉଣ୍ଡେସନର ସଭାପତି ହିସାବରେ ଏତିକି କହିବାକୁ ଚାହୁଁଛି, ରାଧାଗୋବିନ୍ଦ ଫାଉଣ୍ଡେସନ ଆଜି ଗୋଟେ ଛୋଟ ଟେଲରିଂ ଟ୍ରେନିଂ ମାନେ ଗାଁରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆୟୋଜନ କରିଛି ତାର ନିଜସ୍ୱ ଚେଷ୍ଟାରେ। ଆମମାନଙ୍କର ଆଶା ଓ ବିଶ୍ୱାସ ଯେ ଏହା ଆଖପାଖ ଗାଁରେ ନିଶ୍ଚୟ ଭାବେ ପ୍ରଭାବିତ କରିବ, କାରଣ ମହିଳାମାନଙ୍କୁ କୌଣସି ସୁବିଧା ସୁଯୋଗ ନଥିବାରୁ ସେମାନେ ଏତେ ପଢ଼ାଶୁଣା କରିକି ମଧ୍ୟ ସେମାନଙ୍କୁ ତାଙ୍କର ଯୋଉ ଇଣ୍ଟରନାଲ କ୍ୱାଲିଟି, ସେଇ ଜିନିଷଟାକୁ ପ୍ରକାଶ କରିବା ପାଇଁ ଗାଁର କୌଣସି ପ୍ରକାର ସୁବିଧା ସୁଯୋଗ ନଥିବା ସତ୍ତ୍ୱେ ରାଧାଗୋବିନ୍ଦ ଫାଉଣ୍ଡେସନ ତାର ଛୋଟ ପ୍ରୟାସରେ ଆଜି ଏ ଟେଲରିଂ ଟ୍ରେନିଂଟା ଆଜି ଆରମ୍ଭ କରିବାକୁ ଯାଉଛି। ମୋର ଆଶା ଆଉ ବିଶ୍ୱାସ ଯେ ଏହା ନିଶ୍ଚିତ ଭାବେ ସଫଳ ହେବ ଆଉ ମୋର ସେମାନେ କିପରି ସ୍ୱାବଲମ୍ବୀ ହେଇପାରିବେ, ସେମାନେ କେମିତି ନିଜ ଆତ୍ମନିର୍ଭରଶୀଳ ହେବେ, ନିଜର କାମ ନିଜେ କରିପାରିବେ। ନିଜର ଯୋଉ ପଢ଼ାଶୁଣା କଲା ପରେ ବି ମଧ୍ୟ ତାଙ୍କୁ କୌଣସି ବାପା ମାନେ ବାହାରକୁ ଛାଡୁନାହାନ୍ତି କୋଉଠି କିଛି ଶିଖିବା ପାଇଁ। ତେଣୁକରି ଆମର ଇଚ୍ଛା, ଆମର ଏହା ହିଁ ଆଶା ରହିବ ଯେ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ଇଏରେ ନିଜେ ଛିଡା ହେବେ ଆଉ ନିଜେ ଦରକାର ପଡ଼ିଲେ ନିଜ ପରିବାରର ବି ପୋଷଣ ସେମାନେ ନିଜେ ଯୋଗାଡ଼ କରିପାରିବେ। ଏହା ଆମର ଆଶା ଓ ବିଶ୍ୱାସ ରହିଛି। ମୁଁ ଆଶା କରୁଛି ଯେ ଏହା ନିଶ୍ଚିତ ରାଧା ଗୋବିନ୍ଦ ଫାଉଣ୍ଡେସନ ତରଫରୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଏଇଠିକି ଆସିକି ଆମର ନିଜର ଯୋଉ ଘରେ ରହିକି କିଛି କରିପାରୁନଥିଲୁ, ଗୋଟେ ସୁଯୋଗ ପାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏହା ଦ୍ୱାରା କିଛି ପଇସା ଆମେ ଇନକମ୍ କରିପାରିବୁ ଆଉ ନିଜର ଖର୍ଚ୍ଚ ତୁଲେଇ ପାରିବୁ। ଆଜି ହେଉଛି ଆମ ଏଇ ସ୍କୁଲ ନିକଟବର୍ତ୍ତୀ ଯୋଉ ରାଧା ଗୋବିନ୍ଦ ଫାଉଣ୍ଡେସନ ତାର ନିଜ ଚେଷ୍ଟାରେ ଆଜି ଏଇ ଅଞ୍ଚଳର ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ନାରୀ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଗୋଟେ ଛୋଟ ଟେଲରିଂ କାର୍ଯ୍ୟ, ଫ୍ରି ଅଫ୍ କଷ୍ଟରେ ଟେଲରିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଶା କରାହେଉଛି ଏହା ଗୋଟେ ଭୋକେସନାଲ ଡେଭଲପ କରିବା ସହିତ ସେମାନଙ୍କର ହେଉଛି ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବ ଏବଂ ନିଜେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିବା ସହିତ ପରିବାରର ଭରଣ ପୋଷଣ କରିବାର ସମର୍ଥ ହେବେ, ଏହା ମୋର ଆଶା ଏବଂ